ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ମୋ ହାତରେ ରାକ୍ଷୀ ଅଛି, କିନ୍ତୁ ମୋ ଭାଇ ହାତରେ ମୁଁ ବାନ୍ଧି ପାରୁନି। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲେ, ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ କେତେ ଆଗରୁ ରାକ୍ଷୀ କିଣିକି ରଖୁଥିଲେ। ଭାଇମାନଙ୍କର ବି କେତେ ଆଗ୍ରହ ଥିଲା ଆମ ହାତରୁ ରାକ୍ଷୀ ବାନ୍ଧିବା ପାଇଁ। ଆମ ଭାଇ ହାତରେ ଆମେ ଆଗ ରାକ୍ଷୀ ନ ବାନ୍ଧିଲେ ଆମ ମନ ଦୁଃଖ ହେଇଯାଏ। କିନ୍ତୁ ଧୀରେ ଧୀରେ ଆମେ ଯେତେବେଳେ ବୟସର ପରିଣତିରେ ବଡ଼ ହେଇଯାଏ, ଭାଇମାନେ ବାହାରକୁ ରୋଜଗାର କରିବାକୁ ପଳାନ୍ତି ଆଉ ଭଉଣୀମାନେ ତାଙ୍କ ହାତରେ ରାକ୍ଷୀ ବାନ୍ଧି ପାରନ୍ତିନି। ସେଇ ଭାଇମାନେ ବାହାରେ ରହି ନିଜେ ବହୁତ ପରିଶ୍ରମ କରି, ନିଜ ହାତରେ ନିଜେ ରୋଷେଇ କରି ଖାଇ ଟଙ୍କା ପଠେଇଥାନ୍ତି ଆଉ ସେଇ ଟଙ୍କାରେ ଭଉଣୀର ବାହାଘର ହେଇଥାଏ। ଆଉ ଭଉଣୀ ବାହା ହେଇକି ଯେତେବେଳେ ଶାଶୁଘରକୁ ଯାଇଥାଏ, ଶାଶୁଘର ଲୋକ କୁହନ୍ତି, ଏଇଟା ଦେଇନି, ସେଇଟା ଦେଇନି। କିନ୍ତୁ ତା ଭାଇ କେତେ ପରିଶ୍ରମ କରି, କଷ୍ଟ କରି ଗୋଟେ ଭଉଣୀକି ବାହା କରିଥାଏ ଆଉ ସବୁ ଓଷା ପୁଣ୍ୟକୁ ସବୁ ଜିନିଷ ଆଣି ଖଞ୍ଜି ଦେଇଥାଏ। ଭାଇ ବାହାରେ କେତେ ପରିଶ୍ରମ କରିଥାଏ, କିନ୍ତୁ ଭଉଣୀ ଭାଇର ସମ୍ପର୍କ ଟିକେ ଦୂରେଇ ଯାଇଥାଏ। କାହିଁକି ନା ଛୋଟବେଳେ ଯେମିତି ଅନେଇକି ବସୁଥିଲୁ, ଘରେ ପିଠାପଣା ହଉଥିଲା, ଖାଉଥିଲୁ, ରାକ୍ଷୀ ବନ୍ଧା ହଉଥିଲା, ସେଇଟା ହେଇପାରେନି। ତାପରେ ଭଉଣୀ ଯେତେବେଳେ ଶାଶୁ ଘରେ ରହେ, ଶାଶୁ ଘରୁ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଯିବାକୁ ତାକୁ ବହୁତ କଷ୍ଟ। କାହିଁକି ନା ଶାଶୁଘର ଲୋକ ପଠେଇ ନଥାନ୍ତି। କେବେ ଭାଇ ଆସିପାରେ, ନ ଆସିପାରେ। କାହିଁକି ନା ଭାଇ ଯଦି ଭଉଣୀର ଶାଶୁ ଘରକୁ ଆସିବ, ତାକୁ ବି ସେତିକି ପଇସା ତା ପାଖରେ ଥିବା ଦରକାର ନା। ତାପରେ ସେଇଟା ଗଲା, ଯେତେବେଳେ ଗୋଟେ ବୋହୂ ତା ଶାଶୁ ଘରେ ଷ୍ଟେବୁଲ ହେଇଗଲା, ଯୋଉ ପରିସ୍ଥିତିରେ ସେ ତା ବାପ ଘରକୁ ଯାଇପାରିବ ତା ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ, କାରଣ ସେ ଟିକେ ପୁରୁଣା ହେଇଯାଇଥିବ। କିନ୍ତୁ ସେତେବେଳେ ସିଚୁଏସନ କିଛି ଅଲଗା ହେଇଯାଇଥାଏ, କାରଣ ସେତେବେଳେ ଭାଉଜ ଆସିଯାଇଥାଏ। ଆଉ ଭାଉଜ କେବେ ବି ଚାହେଁ ନା ନଣନ୍ଦ ଆସୁ, ରାକ୍ଷୀ ବାନ୍ଧୁ, ନଉ ଯାଉ। କାରଣ ସେମାନେ ଭାବିବେ, ନଣନ୍ଦ ଯଦି ରାକ୍ଷୀ ବାନ୍ଧିବା ପାଇଁ ଆସିବ, ନଣନ୍ଦକୁ ବହୁତ କିଛି ଦବାକୁ ପଡିବ। ଆଉ ଆଜିକାଲି ତ ଏଇଟା ଗୋଟେ ଟ୍ରେଣ୍ଡିଂରେ ଚାଲି ଯାଇଛି। ଯୋଉମାନଙ୍କର, ମାନେ ଯୋଉ ଭାଉଜ ମାନଙ୍କର ଭଉଣୀ ଅଛନ୍ତି, ତ ସେମାନଙ୍କର ଭଉଣୀ ମାନେ ସେ ତାଙ୍କ ବଡ ଭଉଣୀର ଶାଶୁ ଘରେ ପୁରା ନିଜ ଘର ଭଳି ରୁହନ୍ତି। କିନ୍ତୁ ଯୋଉ ଝିଅ ସେ ଘରେ ଜନ୍ମ ନେଇଥାଏ, ମାନେ ଘରର ନଣନ୍ଦ, ସେ ସାତ ପର ହେଇଯାଏ ଆଉ ଭିଣେଇ ଭାଇର ଶାଳୀ ହେଇଯାଏ ପୁରା ନିଜ ଭଉଣୀ ପରି, ଆଉ ନିଜ ଭଉଣୀ ହେଇଯାଏ ସାତ ପର। ଏମିତି ଭାବରେ ଭାଇ ଭଉଣୀଙ୍କ ସମ୍ପର୍କରେ ଦୂରତା ସୃଷ୍ଟି ହେଇଯାଇଥାଏ।